ଟୋକା ମାନେ ପୁରା ଗରମ କରିକି ତା ପଛପଟୁ ନେଇକି ହଲେକି ବାହାର କରିଦିଏ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ଆପଣମାନେ କ'ଣ ଭାବୁଥିବେ କି ଏତେ ପ୍ରକାର ଅଶ୍ଳୀଳ ପ୍ରକାର ଭିଡ଼ିଓ ମୁଁ କ'ଣ ପାଇଁ ପ୍ରଦର୍ଶନ କରିଛି କି ଆପଣ ସେଇଟା ମୋତେ ଖରାପ ଭାବୁଥିବେ। ତ ଖରାପ ଭାବିବାର କିଛି ଚାନ୍ସ ନାହିଁ, କାହିଁକିନା ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି ଏଇ ଭିଡ଼ିଓଟା ମୁଁ ନିଜେ କ୍ରିଏଟ୍ କରିନି କି ଭିଡ଼ିଓଟା କେଉଁ ଏଆଇ ମାଧ୍ୟମରେ କ୍ରିଏଟ୍ ହେଇନି। ନ୍ୟୁଜ୍ ବାଲା ତାଙ୍କୁ ପଚରା ପଚରି କରିବା ଦ୍ୱାରା ସେ ଏଭଳି ପ୍ରକାର ଅଶ୍ଳୀଳ କଥା କହିଛନ୍ତି। ଏଭଳି ଅଶ୍ଳୀଳ ପ୍ରକାର କଥା କହିବା ଦ୍ୱାରା କ'ଣ ମୁଁ ଏକା ଦେଖିଛି, ଓଡ଼ିଶାର ବହୁତ ଲୋକ ଦେଖୁଛନ୍ତି କି 80-90 ହଜାର କି ଲକ୍ଷ ଲକ୍ଷ ଲୋକ ସବୁ ଦେଖୁଛନ୍ତି। ସୋ କେତେ ବି ଛୁଆ ରଖି ଦେଖୁଛନ୍ତି। ସୋ ଏଇଭଳିଆ ପ୍ରକାରର ସେ ଯେଉଁ ଭିଡ଼ିଓ କହିଛନ୍ତି ତତେ ତ ଲାଜ ଲାଗୁନି? ସବୁ ଟୋକା ମାନେ ତ ଏମିତି ତୋ ପାଇଁ ସବୁ ଏମିତି ହଉଛନ୍ତି ନା କ'ଣ? कौन है ये लोग? कहां से आते हैं? ହଁ ତ ଟିକେ ଲାଜ ଲାଗୁନି? କ'ଣ କହିବି ତତେ? ଛି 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 ତ ଦେଖନ୍ତୁ ଆଉ କ'ଣ ଗୋଟେ କଥା କହିଛି ସେଇ କଥାଟା ଆଗ ଶୁଣ। ବିପି ଭିଡିଓ ତମେ ବି ଦେଖିଛ, ଏନ୍ଜୟ କରିଛ, ଦେଖି ଶାନ୍ତିରେ ଶୋଇଛ ତ? ତାପରେ ଆମ ନ୍ୟୁଜ୍ ବାଲା ବି କେମିତି ପଚାରନ୍ତି ଦେଖନ୍ତୁ, ତମର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ତାକୁ ଟିକେ ବି ଲାଜ ଲାଗୁନି, କହୁଛି ବିପି ଭିଡ଼ିଓ ତମେ ଦେଖିଛ, ଶାନ୍ତିରେ ଶୋଇଛ। ତତେ ଖାଲି ଦେଖୁଛନ୍ତି, ତୁ କ'ଣ କହିବି, ପାଟିରୁ ଭାଷା ବାହାରୁଛୁ ପବ୍ଲିକ ବିଷୟରେ। ମୁଁ ଭାଷା ଖରାପ କରୁନି ବୋଲି, ନହେଲେ ଏମିତି କୁହନ୍ତି ନା ତୁ ଅକ୍ଷୟ ଅକ୍ଷୟ ସବୁ ଭୁଲି ଯାଉଛୁ। ହେଲା ବିପି ଭିଡ଼ିଓ ଭାଇରାଲ, ତୁ ଏକୁଟିଆ ବିପି ଭିଡ଼ିଓ ବାହାର କରିବାକୁ। ତତେ ଲାଜ ଲାଗୁନି ବୋଲି ତୁ କହିଦଉଛୁ, ଆଉ ସେମିତି ମା ଭଉଣୀ କାର ନାହାନ୍ତି ତାକୁ ଲାଜ ଲାଗୁନି? ଛତରି ଖାଇ Te llamo para que vayas a recoger la paellera. ହଁ ଓଡିଆ ଘରର ଝିଅ। ହଁ ମାନେ ମ୍ୟାଡାମ ଆପଣ ଯୋଉ କଥାଟା କହୁଛନ୍ତି ଓଡିଆ ଘରର ଝିଅ ଗର୍ବ ତମେ ଅନୁଭବ କରୁଛ, କ'ଣ ଏଇ ବେଶ୍ୟା କାମ କଲେ ଓଡିଆ ଘର ଝିଅ ଗର୍ବ ଅନୁଭବ କରେ? ଏଇଭଳିଆ ଝିଅ ଓଡିଆ ଘର ଝିଅ କୁହନ୍ତି ଯେ ଅଦା ଖୋଲିକି ଦେଖୁଏ। ହେଲା ୟାକୁ କେବେ ଓଡିଆ ଘର ଝିଅ କରୁନାହାନ୍ତି। ତୋ ନାଁରେ କେସ୍ ହଉଛି ନ ହଉଛି ଦେଖେ, କ'ଣ ହଉଛି ଦେଖେ। ତୁ ଏଇଭଳିଆ କଥା କହୁଛୁ ନା ତୁ କାମ କରୁ ନା, ତୋ ନାଁରେ ପୋଲିସ ଆଉ ତୋ ନାଁରେ କମ୍ପ୍ଲେନ ବି ଯାଇଛି, ଏଇଟା ମନେ ରଖିଥିବୁ। ପୋଲିସ ତ ଖୋଜୁଛନ୍ତି। ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କର ଯେ ଯୋଉ ଲୋକ ଚିହ୍ନିନ୍ତି ତାକୁ ଚିହ୍ନିବ, ଆଉ ତାକୁ ପୋଲିସ ହାତରେ ହ୍ୟାଣ୍ଡଓଭର କରିବା ପାଇଁ, ମାନେ ପୋଲିସକୁ ଇନଫର୍ମ କରିବା ପାଇଁ ଟିକେ ଜଲ୍ଦି, ମାନେ ଆମର ଯେମିତି ପୋଲିସ କତିକି ଯେମିତି ଖବରଟା ଯିବ ଏଇ ଜାଗାରେ ସେ ଅଛି ବୋଲି। ଦୟାକରି ଭିଡ଼ିଓଟା ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କାହାକୁ ନିଚ ଉଦ୍ଦେଶ୍ୟ ଦେଖିବା ପାଇଁ ଆମର କିଛି ଉଦ୍ଦେଶ୍ୟ ନାହିଁ। କେମିତି ଆମ ଓଡ଼ିଶା ଭଲ ରହିବ, କେମିତି ଆମେ ଭଲ ସବୁ ରହିବା, ଆଉ କେମିତି ମା ଭଉଣୀ ମାନେ କ'ଣ ଶିଖିବେ, ସେଇ ବିଷୟରେ କଥା ପାଇଁ ମୁଁ ଭିଡ଼ିଓଟା କରିଛି। ରହିଲି, ଜୟ ଜଗନ୍ନାଥ।